କହିଲି ତ ମୁଁ ସତ୍ୟଟା ଭଲ ହେଇଯିବ ନା ଡାକ୍ତରବାବୁ କହିଲେ ଡାକ୍ତରବାବୁ କହିଲେ କଣ କହିଲେ କହୁନୁ କାହିଁକି ମୁଁ ସତ୍ୟଟା ଭଲ ହେଇଯିବ ନା ଡାକ୍ତରବାବୁ କହିଲେ ଆମ ସଂଗଠନର ଅପରେସନ ହବ। ହଁ ପରିଶ୍ରମ ହବ ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ଏ ସଙ୍ଗତ ଏ 5 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ ତାହେଲେ ମୋ ସତ୍ୟଟା କଣ ମରିଯିବ ଏ ସଂଗାତ ଏଭଳି କଥା ଦୁନିଆରେ ଧରିବାକୁ ତତେ ଟିକେ ଖରାପ ଲାଗୁନି? ଯୋଉ ସଂଗାତୁଣି ତୋର ଟିକେ ଦେହ ଖରାପ ହେଲେ ସେ ବୁଢ଼ୀଙ୍କ ବୁଢ଼ୀ ପାଖରେ ଗାଧେଇ ଦିଏ। ତୁ ବାଜା ବଜେଇ କରି ଆସିଲା ପରେ ତୋ ହାତର ଦରଜ ପାଇଁ ଯେ ରାତି ସାରା ଉଜାଗର ତୋ ହାତରେ ରସୁଣ କରି ମାରିସ୍ ତୁ ବାବାମାନେ କଥା କହିବାକୁ ମତେ ଟିକେ ଖରାପ ଲାଗୁନି ସଂଗାତ। ସଂଗାତ ତୋର ସିନା ଘର ନାହିଁ ହେଲେ ମୋର ଘର ଅଛି। ମୋ ସଂଗାତୁଣି ପାଇଁ ଏ ଘର ତ ଛାଡ ଏ ସଂଗାତଟା ଚାହିଁଲେ ଜୀବନ ଦେଇଦେବ ଜୀବନ ଦେଇଦେବ। ରଜଟା ଔଷଧି ପାଇଁ ଯାଇଛି ଆସିଲେ ସଂଗାତୁଣି ପାଖରେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ମାନେ ଆମେ ସତ୍ୟ ଦେହଟା ବିଷମ ଖରା ସେଇଥିପାଇଁ ଓକେ ଆପଣ ଅଟୋ ରେଡି କରନ୍ତୁ ମୁଁ 15 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ରଜ ତୁ ଏଠି ଏ ହସ୍ପିଟାଲରେ ମୁଁ ଚାକିରି କରିଛି ହେଲେ ତମେ ଏଠି ଏ ସଂଗାତ ତୋର କିଛି ଅସୁବିଧା ନାହିଁ। ମୋ ସଂଗାତଟା ନିଶ୍ଚୟ ଭଲ ଆମେ ଠିକ ଜାଗାରେ ଆସି ପହଞ୍ଚିଲେ। ହେଇଯାଉଛି ତ ଆରେ ତୁ ଟିକେ ବଞ୍ଚେଇଦେ ରେ ତୁ ବୋଉକୁ ଟିକେ ବଞ୍ଚେଇଦେ ବିଚାରିଟା ବହୁତ କଷ୍ଟ ପାଇଲାନି ରେ ତୁ ବୋଉକୁ ଟିକେ ବଞ୍ଚେଇଦେ ଆଣିବୁ ନା 1000 କି 5000 ନୁହେଁ 5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ ଶୁଣ ପାଖରେ ଯଦି ଟଙ୍କା ନଥିଲା ଏ ହସ୍ପିଟାଲକୁ ଆସିବାକୁ ସାହସ କଲ କେମିତି ଭଗବାନ କଢେଇ ଜାଣିଦେବେ ଦେଖୁନୁ ତୁ ଏଠି ଅଛୁ ବୋଲି ଆମେ ତ ଜାଣିଥିଲୁ ଡାକ୍ତର ବାବୁ ଫେରି ଦେଲା ପରେ ସମସ୍ତେ କହିଲେ ଏହି ମେଡିକାଲକୁ ତୁ ବୋଉକୁ ନେଇଗଲେ ତୁ ବୋଉଟା ଭଲ ହେଇଯିବ